ଆମେ ଅଛୁ ଛତିଶଗଡ଼ର ପିରିହିଟ ଗ୍ରାମରେ। ପିରିହିଟ ଗ୍ରାମରେ ବର୍ତ୍ତମାନ ରାହୁଲକୁ ରେସ୍କ୍ୟୁ କରିବା ପାଇଁ ସବୁ ଯାହା ଉଦ୍ୟମ ରହିଛି, ଛତିଶଗଡ଼ ପ୍ରଶାସନ ଯେଉଁ ଅଛନ୍ତି ସେମାନେ ସବୁ ପ୍ରକାର ଉଦ୍ୟମ ଜାରି କରିଛନ୍ତି, ସବୁ ପ୍ରକାର ଉଦ୍ୟମ ଚାଲୁଛି। ତ ଏଠାରେ ଯେଉଁ ଦେଖିବା ଆମେ ଯେଉଁ ଦେଖି ମୁଁ କ୍ୟାମେରା ପର୍ସନ ବାପିଙ୍କୁ କହିବି, ସେପଟେ ଦେଖେଇବେ କି NDRFରୁ ଯେଉଁ ଯବାନ ରହିଛନ୍ତି, ଯେଉଁ କଟକରୁ ଆସିଛନ୍ତି, ସେମାନେ ଏଠାରେ ଉଦ୍ଧାର କାର୍ଯ୍ୟ କରୁଛନ୍ତି। 32 ଜଣର ଗୋଟେ ଟିମ୍ ଅଛି, ସେ 32 ଜଣ ଟିମ୍ ମଧ୍ୟରେ ସେମାନଙ୍କୁ ଅଛନ୍ତି। ମୁଁ ଦେଖିବି ସେମାନେ ଏବେ ବର୍ତ୍ତମାନ ଫେସ୍ ଟୁ ଫେସ୍ ଯାଇକି ସେମାନେ ମାନେ କରୁଛନ୍ତି ରେସ୍କ୍ୟୁ କାମ। ଏଇ ଯେଉଁ ରାହୁଲ ଯେଉଁ ରହିଛି, ସମସ୍ତ ପ୍ରକାର ଯେଉଁ NDRFର ଯେଉଁ ଯବାନ ଯେଉଁ ତାକୁ ଖାଇବା ପିଇବା ପାଇଁ ଯେଉଁ ଜିନିଷ ଦେଉଛନ୍ତି, ସବୁ ଜିନିଷ ସେ ରେସ୍ପନ୍ସ କରୁଛି, ସେ କଥା ଶୁଣୁଛି, କଥା ବୁଝୁଛି। ଯେହେତୁ ସେ ଠିକ୍ ଭାବରେ ଶୁଣିପାରେନି, କହିପାରେନି, ସେ ଗୋଟେ ଯେହେତୁ ଗୋଟେ ଭିନ୍ନକ୍ଷମ ଛୁଆଟେ, 11 ବର୍ଷର ଛୁଆଟେ, ତ ସେ ଯାହା ବି ହେଉ, ସେ ଯେଉଁ 60 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ସେ NDRFର ଯବାନମାନେ ଯେଉଁ କମ୍ୟୁନିକେସନ୍ କରୁଛନ୍ତି, ସେ ସମୟରେ ସେ ସମସ୍ତଙ୍କ ସହିତ ଯେଉଁ ଯୋଗାଯୋଗ କରୁଛନ୍ତି, ଯେଉଁ CCTV କ୍ୟାମେରା ଯେଉଁ ଭିତରକୁ ଦିଆହେଇଛି, ସବୁ ପ୍ରକାର ସେ ଯାହା ବି ହଉ ସେମାନଙ୍କୁ କୋପରେଟ୍ କରୁଛି, ସେମାନଙ୍କ ସହିତ ସେମାନଙ୍କୁ ବୁଝାମଣା ଯେଉଁ ଥରା ନରା ଯେଉଁ ଅଛି ସେ ଜିନିଷ ବୁଝୁଛି, ଖାଉଛି, ଏବଂ ORS ଯେଉଁ ଦିଆହେଉଛି ORS ମଧ୍ୟ ଦିଉଛି। ମୁଁ ଆପଣ ଏଇ ଯେଉଁ ସିଧାସଳଖ ଗୋଟେ ଯେଉଁ ଦୃଶ୍ୟ ଦେଖିବାକୁ ଚାହୁଁଛି, ଏଇ ଯେଉଁ ପିରିହିଟ ଗ୍ରାମରେ ଏଇ ଯେଉଁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଇ ଦୃଶ୍ୟଟି କୌଣସି ଖଣି ଖଦାନର ନୁହେଁ। ଯେଉଁ ରାହୁଲ ଯେଉଁ ବୋରୱେଲ ଭିତରେ ପଶି ଯାଇଛି, ପଶିଲା ପରେ ଯେଉଁ ଆଗାମୀ ଯେଉଁ ତାକୁ ଉଦ୍ଧାର କରିବା ପାଇଁ ଯେଉଁ କାର୍ଯ୍ୟ କରାହେଉଛି, ସେ ଉଦ୍ଧାର କାର୍ଯ୍ୟର ଇଏ ଗୋଟେ ଚିତ୍ର ହେଉଛି, ଯେଉଁ ଆପଣ ଦେଖିଲେ ଭୟଭୀତ ଲାଗୁଛି କି କେମିତି କ'ଣ ସିଚୁଏସନ୍ ଏଠାରେ ଥିବ। ଲୋକ ଯେଉଁ ଗାଁ ଲୋକମାନେ ଯେବେ ଭାବିନଥିବେ ଏଭଳି ଦୃଶ୍ୟ ଏଇ ସ୍ଥାନରେ ଦେଖିବାକୁ ମିଳିବ। ଦେଖନ୍ତୁ, ଯେଉଁ ସ୍ଥାନୀୟ ନେତା ମଧ୍ୟ ଅଛନ୍ତି, ସେମାନେ ଏହି ସ୍ଥାନକୁ ଆସୁଛନ୍ତି, ସମସ୍ତ ପ୍ରକାର ସ୍ଥିତିକୁ ପରଖୁଛନ୍ତି। ଯେଉଁ ଏଠାରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସିଧାସଳଖ ପଚାରୁଛନ୍ତି କାମ କେତେ ଦୂର ଅଗ୍ରଗତି ହେଲା, କ'ଣ ରହିଛି ଷ୍ଟାଟସ୍, କେତେ ସମୟ ଲାଗିବ। ତ ଯେଉଁ NDRF ଓ SDRF ଯେଉଁ ଛତିଶଗଡ଼ର ଯେଉଁ SDRF ଅଛନ୍ତି, ସେମାନେ ବି ତାଙ୍କର ଯେଉଁ ପ୍ରଶଂସନୀୟ ଉଦ୍ୟମ କରୁଛନ୍ତି, ସେମାନେ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି ଫେସ୍ ଟୁ ଫେସ୍। ମାନେ କିଛି କିଛି ଜଣ ଯାଇକି ଭିତରେ ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି, ଯେଉଁ ଉଦ୍ଧାର କାର୍ଯ୍ୟର ଯେଉଁ ଅସୁବିଧାଟି ରହିଛି, ଯେଉଁ 80 ଫୁଟ୍ର ଯେଉଁ ଗାତ ରହିଛି, ଯେଉଁ ଟନେଲ ରହିଛି, ସେ ଟନେଲ ଯେଉଁ କରିବା ପାଇଁ ଯେଉଁ ପାଖାପାଖି 15 ଫୁଟ୍ କରୁଛନ୍ତି, ସେ 15 ଫୁଟ୍ରେ ଯେଉଁ ପଥର ପଡ଼ିଛି, କ୍ୱାର୍ଜେଟ୍ ପଥର, ଯେଉଁ ପଥରଟାକୁ ଫଟେଇବା ଟିକେ ବହୁତ ମୁସ୍କିଲ ବୋଲି ଯେଉଁ NDRF ଆଉ SDRF ଯେଉଁ ଯବାନମାନେ ଅଛନ୍ତି ସେମାନେ କହୁଛନ୍ତି, କିନ୍ତୁ ତାକୁ ଧୀରେ ଧୀରେ କରି ତାକୁ ଫଟେଇବା ପାଇଁ ଚେଷ୍ଟା କରାଯାଉଛି। ସବୁ ଯେଉଁ ରହିଛି ସେ ଜାଗାରେ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ତ ଯେଉଁ ଏବେ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ଏଠାରେ ଯେଉଁ କଲେକ୍ଟର ଅଛନ୍ତି, ସିଏ ମଧ୍ୟ ଏ ସ୍ଥାନକୁ ପହଞ୍ଚି ଯାଇଛନ୍ତି। କିଛି ସମୟ ସେ ଆସିକି ସେ ଯେଉଁ ସ୍ଥାନୀୟ ଯେଉଁ ଅଧିକାରୀମାନେ ଯେଉଁମାନେ ନିୟୋଜିତ ଅଛନ୍ତି, କ'ଣ ଷ୍ଟାଟସ୍ ରହିଛି, ସବୁ ପ୍ରକାର ଜିନିଷକୁ ସେମାନେ କଲେକ୍ଟର ବି ପଚାରି ବୁଝୁଛନ୍ତି। ସବୁ ପୋଲିସ ଅଧିକାରୀ, ସ୍ଥାନୀୟ ପୋଲିସ ଅଧିକାରୀ ଅଛନ୍ତି। ମୁଁ ଗୋଟେ ସ୍ଥାନୀୟ ଗୋଟେ ମେସିନ୍ ଦେଖେଇବି, ଦେଖନ୍ତୁ, ଯେଉଁ ଛତିଶଗଡ଼ ପ୍ରଶାସନ ତରଫରୁ ଗୋଟେ ମେସିନ୍ ଅଣାଯାଇଛି, ଏଇ ମେସିନ୍ଟି ଯେଉଁ ସ୍କାନର ମେସିନ୍ଟି, ଏଇ ମେସିନ୍ ଜରିଆରେ ଜଣାପଡ଼ୁଛି କି କେତେ ଦୂରରେ ଗାତ ଅଛି, କ'ଣ ରହିଛି ସେସବୁ ଜିନିଷ। ଭାଇ ଇଏ କୌନ୍ ସା ମେସିନ୍ ହେଇ ମେସିନ୍ କ୍ୟା ହୋତା ଇସମେ ଡେପ୍ ବତା ଡିଜିଟେକ୍ ନାମ ହେ ଇସକା ଓର ଡେପ୍ ବତା ଦା କିତନି ଦୂରୀ ପେ ହେ ଓ ଅଭି ଚେକ୍ ନାଇଁ କିଆ ହେ ପହେଲେ କର ରହେ ଉସ ଟାଇମ 7 ମିଟର ବତା ରହା ଥା ଅଭି ଉସ ସୁରଙ୍ଗ ହୋତି କିତନି ହେ ଓ ଅଭି ଚେକ୍ ନାଇଁ କିଆ ହେ। ସବୁ ପ୍ରକାର ଯାହା ଉଦ୍ୟମ ଯାହା ଟେକ୍ନୋଲୋଜି ରହିଛି, ସବୁ ପ୍ରକାର ଟେକ୍ନୋଲୋଜିକୁ ଏଠାରେ ବ୍ୟବହାର କରାଯାଉଛି। ଯେହେତୁ ରାହୁଲ ଯେଉଁ ଅଛନ୍ତି, ସବୁ ପ୍ରକାର ବଞ୍ଚିବାର ଯେଉଁ ଉଦ୍ୟମଟା ରହିଛି, ଯେଉଁ ତାଙ୍କର ଯେଉଁ ଇଚ୍ଛା ଶକ୍ତିଟା ରହିଛି, 60 ଘଣ୍ଟାରୁ ଉପରେ ହୋଇଗଲାଣି, କିନ୍ତୁ ସେ ଯେହେତୁ 10 ବର୍ଷର ଛୁଆ, ସିଏ ଏପର୍ଯ୍ୟନ୍ତ ତାଙ୍କର ବଞ୍ଚିବାର ଆଶାଟା ମଧ୍ୟ ରହିଛି। ସେ ସବୁ ପ୍ରକାର ଉଦ୍ୟମ କରୁଛନ୍ତି, ସବୁ ପ୍ରକାର କୋପରେଟ୍ କରୁଛି। ସେ ତା'ର ଯେଉଁ ଯେଉଁ ସପୋର୍ଟଟା ରହିଛି ଏଠାରେ ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି, ସେମାନେ ସେହି ଜିନିଷକୁ ଦେଖିକିରି ଗୋଟେ ଆଶା ଗୋଟେ ରଖିଛନ୍ତି କି ସେ ଯେହେତୁ ପିଲାଟି ଏତେ ସମୟ ହେଲାଣି ସେ ସଂଘର୍ଷ କରୁଛି, ସେ ଗୋଟେ ଟନେଲ ଭିତରେ ବସିକି, ତ ସବୁ ପ୍ରକାର ସେ ଏମାନେ ବି ଯେଉଁମାନେ ଉଦ୍ଧାରକାରୀ ଦଳ ରହିଛନ୍ତି ସେମାନେ କଥା ଯେ ବର୍ତ୍ତମାନ ଶେଷ ଅପଡେଟ୍ କ'ଣ ଥିଲା, ଆଉ କେତେ ଦୂର ଆଉ ଖୋଳାଯିବା ବାକି ରହିଛି, ଏବଂ ଆଉ ପ୍ରାୟ କେତେ ସମୟ ଲାଗିପାରେ, ସେମିତି କିଛି ବୟାନ ଜାରି କରାଯାଇଛି ସେଠି ଯେଉଁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ସେଠି ତଦାରଖ କରୁଛନ୍ତି, ଯେ ଆଉ କେତେ ସମୟ ଲାଗିପାରେ ରାହୁଲ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ?
ଦେଖନ୍ତୁ ସେଇ ସିଆଡ଼େ ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ମୁଁ ଆମ କ୍ୟାମେରା ପର୍ସନ୍ ଦେଖୁଛନ୍ତି, ସେଠାରେ କଲେକ୍ଟର ଛିଡ଼ା ହେଇଛନ୍ତି। କଲେକ୍ଟର ଯେଉଁ ବରିଷ୍ଠ ଅଧିକାରୀମାନେ ପୋଲିସ ଅଧିକାରୀମାନେ ଯେଉଁ ଉଦ୍ଧାରକାରୀ ଦଳ ଅଛନ୍ତି ସେମାନଙ୍କ ଠାରୁ ସିଧାସଳଖ ପଚାରି ବୁଝୁଛନ୍ତି। ଆଉ ଗୋଟେ ଘଟଣାଟି ଏମିତି ଯେଉଁ ଥିଲା କି 80 ଫୁଟ୍ର ଯେଉଁ ଗଭୀର ଭିତରେ ଯେଉଁ ବୋରୱେଲ୍ ଯେଉଁ ଗଭୀର ଯେଉଁ ମାଟି ଖୋଳା ହେଇଥିଲା ସେଇ ଭିତରେ ରାହୁଲ ଫସିଯାଇଛି। ତ ସେ ତାକୁ ଉଦ୍ଧାର କରିବା ପାଇଁ ତା'ର ଠିକ 15 ଫୁଟ୍ର ଡିଷ୍ଟେନ୍ସରେ ଗୋଟେ 60 ଫୁଟ୍ର ମାଟିକୁ କଟାଯାଇଛି, ବଡ଼ ବଡ଼ ମେସିନ୍ ଅଣାଯାଇଛି। ସେ ମେସିନ୍କୁ ଯେଉଁ ସ୍ଥାନୀୟ ଯେଉଁ କୋଇଲା ଖଣି ରହିଛି ସେ କୋଇଲା ଖଣିରୁ ସେଠାରୁ ଯେଉଁ SECL ରହିଛି ସେଠାରୁ ତାଙ୍କର ଅଧିକାରୀମାନେ ଯେଉଁ ତାଙ୍କର କର୍ମଚାରୀମାନେ ଯେଉଁ ରହିଛନ୍ତି ଯେଉଁମାନେ ମାଟି କାଢ଼ିବାରେ ଏଭିକ୍ସନ୍ କାମ କରିବାରେ କୋଇଲା ଖଣି ଯେଉଁ କାମ କରିବେ ତାଙ୍କର ଅଭିଜ୍ଞତା ରହିଛି, ଏକ୍ସପିରିଏନ୍ସ ରହିଛି। ସେମାନେ ଆସିକରି ରବିନାରାୟଣ ଓଡ଼ିଶାରୁ ବି ଗୋଟିଏ ରେସ୍କ୍ୟୁ ଟିମ୍ ଯାଇଥିଲେ, ସେମାନେ ସେଠି କି ପ୍ରକାର କାର୍ଯ୍ୟ ସେମାନଙ୍କୁ ଦିଆଯାଇଛି? ଦେଖନ୍ତୁ ଓଡ଼ିଶାରେ ଯେଉଁ କଟକରେ ଯେଉଁ ଆମର ରହିଛନ୍ତି NDRF ଟିମ୍, ଯେଉଁମାନେ ଓଡ଼ିଶାରେ ଯେଉଁ ବିପଦଜନକ ଅବସ୍ଥାରେ ଯେଉଁ ଝଡ଼ ତୋଫାନ ବନ୍ୟା ବାତ୍ୟା ଆସେ ସେହି ସମୟରେ NDRFର ଯେଉଁ ପ୍ରଶଂସନୀୟ କାର୍ଯ୍ୟ ରହିଛି, ମୁଁ ସିଧାସଳଖ ଆପଣଙ୍କୁ ଗୋଟେ ଯେଉଁ ସ୍ଥାନୀୟ କଲେକ୍ଟର ତାଙ୍କ ସାର୍ କ୍ୟା ଷ୍ଟାଟସ୍ ହେ ଅଭି ଅଭି ବହୁତ ଜଲ୍ଦି ହମ୍ ଉସକୋ ରେସ୍କ୍ୟୁ କରନେ କି ସ୍ଥିତି ମେ ହେ, 2.5 ଫିଟ୍ ଦୂର ହେ ହମ୍, ଏକ ରକି ଷ୍ଟାଟା ମିଲା ହୁଆ ହେ ଉସକୋ ଜୈସି ବ୍ରେକ୍ କରେଙ୍ଗେ ହୋପ୍ଫୁଲି ବହୁତ ଜଲ୍ଦି ହମ୍ ପହଞ୍ଚେଙ୍ଗେ। ସ୍ପିଡ୍ ହମ୍ନେ ଉସକେ ପାସ୍ ପହଞ୍ଚନେ କେ କାରଣ ପେ ଥୋଡ଼ା କମ୍ କର ଦିଆ, ପ୍ରେସର୍ ବି ହମ୍ कम रखे हुए हैं सो दैट कोई भी चीज नीचे ना गिरे और बच्चे को दिक्कत ना हो, दैट्स ऑल। ଦେଖନ୍ତୁ ସବୁ କହିଲେ କି ଛତିଶଗଡ଼ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି, ଆଉ ଯେମିତି ଶିଶୁଟି ଯେଉଁ ଫସିକି ରହିଛି ସେ ଶିଶୁଙ୍କର କିଛି ଯେମିତି ଅଘଟଣ ନ ହଉ, ତାଙ୍କର ଜୀବନ ପ୍ରତି ବିପଦ ନ ଆସୁ, ସବୁ ପ୍ରକାର ଜିନିଷକୁ ପରୀକ୍ଷଣ ନିରୀକ୍ଷଣ କରିକି ସେଠାରେ ଯେଉଁ ଚଟାଣ ରହିଛି ସେ ଚଟାଣକୁ ବ୍ରେକ୍ କରିବା ପାଇଁ ସବୁ ଉଦ୍ୟମ କରାଯାଉଛି। ମୁଁ ଏଠାରେ ଗୋଟେ NDRFର ଯବାନ ଅଛନ୍ତି, ତାଙ୍କଠୁ ମୁଁ ପଚାରି ବୁଝିବାକୁ ଚେଷ୍ଟା କରିବି। ସାର୍ ଅନ୍ଦର ମେ କ୍ୟା ଅଭି ଷ୍ଟାଟସ୍ ହେ, କ୍ୟା ଚାଲ୍ ରହା ହେ ଅଭି? सर अंदर में अभी क्या चल रहा है, क्या स्टेटस है अंदर? टनलिंग का काम चल रहा है अभी और जल्दी आज रात ही निकाल लिया जाएगा। उम्मीद किया जा सकता है क्या, आज कितना बजे तक, कुछ घंटा, कुछ ऐसा कुछ? देखिए टनल में यदि रॉक आ जाएगा तो थोड़ी समस्या आ जाएगी, लेकिन उस पर काम जारी है। पूरी विक्टिम को ଆପଣ ଏଇ ସ୍ଥାନରୁ ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇ ଜାଗାରେ ଯେଉଁ ରହିଛି, ଏଇ ସ୍ଥାନରୁ ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ ଏଇ ଜାଗାରେ ଯେଉଁ ରହିଛି ଏଇଟା 60 ଫୁଟ୍ର ଗୋଟେ ଗଭୀର ମାଟି ଖୋଳାଯାଇଛି, ବଡ଼ ମୋଟ ମେସିନ୍ ଜରିଆରେ ମାଟି ଖୋଳାଯାଇ ସାରିଲା ପରେ ଏବେ ବର୍ତ୍ତମାନ କଲେକ୍ଟର ମଧ୍ୟ ସେହି ସ୍ଥାନକୁ ଯାଉଛନ୍ତି, ସେଠାରେ ସବୁ କ'ଣ ସ୍ଥିତି ରହିଛି ସେ ପଚାରି ବୁଝିବେ। ଯେମିତି NDRF କଥା ମୁଁ କିଛି ସମୟ ଆଗରୁ ଯେମିତି କହୁଥିଲି କି NDRF ଯେଉଁ ଯବାନ ଆସିଛନ୍ତି, ଯେଉଁ କଟକରୁ ଆସିଛନ୍ତି, 32 ଜଣିଆ ଯେଉଁ ଟିମ୍ ଆସିଛନ୍ତି, ସେମାନେ ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି। ଏଠାରେ ସମସ୍ତ ଯେଉଁ ମୋର୍ଚ୍ଚା ରହିଛି ସେ ଯେଉଁ ଉଦ୍ଧାରର ଯେଉଁ ମୁଖ୍ୟ ଭାବରେ ଏଠାରେ ରହିଛନ୍ତି ସେ 32 ଜଣ। ଏଇଠି ମୁଁ ଗୋଟେ ଜିନିଷ କହିବାକୁ ଯେ NDRFର ଯେଉଁ କାମ ରହିଛି, ସ୍ଥାନୀୟ ଯେଉଁ ଲୋକମାନେ ବି ଯେଉଁ ରହିଛନ୍ତି, ଯେଉଁ ସ୍ଥାନୀୟ ଗ୍ରାମବାସୀମାନେ ବି, ସେମାନେ NDRFର ଯେଉଁ କାର୍ଯ୍ୟ ରହିଛି ତାକୁ ପ୍ରଶଂସା କରିଛନ୍ତି କି NDRF ବହୁତ ଖୁବ୍ ଭଲ କାମ କରୁଛି। ମୁଁ ଏଠାରେ ଗୋଟେ ଜିନିଷ ଦେଖେଇବି, ସମସ୍ତ ପ୍ରକାର ଉଦ୍ୟମ ଯେଉଁ ରହିଛି, ଆଉ ପାଖାପାଖି ଅନୁମାନ କରାଯାଉଛି ଘଣ୍ଟାଟେ ଭିତରେ ଯେଉଁ ଉଦ୍ଧାର କାର୍ଯ୍ୟଟି ଶେଷ ହୋଇଯିବ, ରାହୁଲ ସେଇ ଗାତ ଭିତରୁ ବାହାରିଯିବ ବୋଲି ଗୋଟେ ଅନୁମାନ କରାଯାଉଛି। ଦେଖନ୍ତୁ ଏଇ ଜାଗାରେ ଶେଷ ପର୍ଯ୍ୟାୟ ପାଇଁ ଗୋଟେ ଦେଖିବା, NDRFର ଯେଉଁ ଯବାନମାନେ ରହିଛନ୍ତି ସେମାନେ ଯେଉଁ ସଜବାଜ ରହିଛି ସେସବୁ ଦେଖନ୍ତୁ କରୁଛନ୍ତି। ଏଇଠାରେ ମୁଁ ତଳେ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ଯେଉଁ ଷ୍ଟ୍ରେଚର୍ ରହିଛି, ଷ୍ଟ୍ରେଚର୍ ରଖାଯାଇଛି ଯେତେବେଳେ ସେଠାରୁ ଗ୍ରୀନ୍ ସିଗ୍ନାଲ୍ ଆସିବ କି ସେ ଜାଗାରେ ରାହୁଲଙ୍କୁ ଉଦ୍ଧାର କରାଯାଇଛି, ତ ସେତେବେଳେ ଏଇ ଏଇ ଯେଉଁ ଷ୍ଟ୍ରେଚର୍ ରହିଛି, ଷ୍ଟ୍ରେଚର୍କୁ ସେଟାକୁ ନିଆଯିବ, ଷ୍ଟ୍ରେଚର୍ ଜରିଆରେ ତାକୁ ସିଧାସଳଖ ରାହୁଲକୁ ଗୋଟେ ଉନ୍ନତମାନର ଚିକିତ୍ସା କରାଯିବ, ତାକୁ କିଛି ସମୟ ଏବେ ଡକ୍ଟରମାନେ ଅବଜରଭେସନରେ ରଖିବେ। ସେଥିପାଇଁ ବିଳାସପୁର ନେବା ପାଇଁ ସମସ୍ତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ, ଛତିଶଗଡ଼ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ ରଖାଯାଇଛି। ସମସ୍ତ ପ୍ରକାର ମେଡ଼ିକାଲ ଯେଉଁ ଡକ୍ଟରମାନେ ରହିଛନ୍ତି, ବରିଷ୍ଠ ଡକ୍ଟରମାନେ ରହିଛନ୍ତି, ସେମାନେ ମଧ୍ୟ ଅଛନ୍ତି। ଆମ୍ବୁଲାନ୍ସ ବି ରେଡ଼ି କରିକି ରଖାହେଇଛି ଓ ସେମାନେ ତୁରନ୍ତ ଯେମିତି ସେ ରାହୁଲ ସେ ଭିତରୁ ବାହାରିବେ ସେତେବେଳେ ତାଙ୍କୁ ସେ ସାଙ୍ଗେ ସାଙ୍ଗେ ତାଙ୍କୁ ବିଳାସପୁରକୁ ନେଇକରି ଯିବେ। NDRFର ଟିମ୍ରେ ଯେଉଁ ଦଳ ଦଳ ହେଇକି ଯେଉଁ କାମ କରୁଛନ୍ତି, ସେମାନେ ଯେଉଁ କିଛି କିଛି ଜଣ ଯାଇକି ଯେଉଁ କାମ କରି ଆସୁଛନ୍ତି, ସେମାନେ ପୁଣି ଏଠି କିଛି ସମୟ ରେଷ୍ଟ କଲାପରେ କିଛି ଜଣ ଦେଖନ୍ତୁ ଏଇ ଜାଗାରେ ମୁଁ ସିଧା ଚିତ୍ର ଦେଖିପାରିବି। NDRF ଯେଉଁ ଯବାନ ଅଛନ୍ତି ସେ ଏବେ ପ୍ରସ୍ତୁତ ହେଉଛନ୍ତି, ସେ ଭିତରକୁ ଯିବେ, ସେ ଯେଉଁ ମାଟି ଖୋଳିବା, ଯେଉଁ ପଥର ଫଟେଇବା ଯେଉଁ କାମ ରହିଛି, ଯେଉଁ ଉଦ୍ଧାର କାର୍ଯ୍ୟ ରହିଛି ସେ କାର୍ଯ୍ୟକୁ ସେ କରିବେ, ସେ ଜାଗାକୁ ଯାଇକି ରହିବେ। ସେ ଜାଗାରେ ଯେଉଁ ସ୍ଥିତି ରହିଛି ତ ସେ ଜାଗାରେ ଯାଇକି ସେମାନେ NDRFର ଯେଉଁ ଯବାନ ରହିଛି ସେମାନେ ସବୁ ସେ ଜାଗାରେ କାମ କରିବେ।
जो स्थानीय जो अंचल जो ए जो रही लोक मान जो आशा रही कि राहुल को बचे बचे दि जाऊ बची बोली जो आशाटे रही स्थानीय जो गाँव मान जो ग्रामवासी मैंने अच्छा स्थानीय जो देवालय अच्छी मंदिर रही पूजापाठ कर पूजापाठ कर जगार तापाई गोटे भगवान ठार गोटे जीवन रे भिक्षा मागुच्च समस्त प्रकार ये रखिंट आम सहित जड़े स्थानीय नेता अच्छा वरिष्ठ नेता अच्छा सीधा साल पचार बुझा सी आसिक तदारख कर सर यहाँ पर अभी उद्धार कार्य चल रहा है और राहुल अभी गहरा गहरा के जो भीतर में फंसे हुए हैं अभी तक क्या स्टाटस है अभी तक क्या क्या हो चुका है और सरकार के जो छत्तीसगढ़ सरकार की तरफ से क्या क्या अभी तक किया गया है। छत्तीसगढ़ के सरकार ने बहुत ही मुस्तैदी से काम किया है। हमारे मुख्यमंत्री जी ने और छत्तीसगढ़ के तमाम नेताओं ने जिला प्रशासन को यहाँ पे निर्देश दे के रखे हैं कि आप जितने जल्दी से जल्दी उस बोरवेल जिसमें रेस्क्यू ऑपरेशन चल रहा है जल्दी से जल्दी राहुल को वहाँ से निकाला जा सके, सकुशल निकाला जा सके, स्वस्थ निकाला जा सके, ऐसा तमाम जो ज़रूरी चीज़ें हैं प्रशासन ने सब व्यवस्था करके रखा है। तमाम चीज़ें यहाँ उपलब्ध हैं। कुछ हार्ड स्टोन आने की वजह से थोड़ा सा समय ज़्यादा लग रहा है, नहीं तो बहुत ही जल्दी हम लोग बहुत करीब पहुँच गए हैं राहुल के करीब और बहुत जल्दी वो बाहर आएंगे। आपका जैसे छत्तीसगढ़ के जो मुख्यमंत्री भूपेश बघेल जी कंटिन्यूसली इसके ऊपर वाच रखे हैं और सब कुछ ट्विटर को सोशल मीडिया का जो माध्यम है उनसे वो इन्फॉर्मेशन भी दे रहे हैं कि और कितना घंटा लगेगा, क्या काम चल रहा है, तो भूपेश बघेल जी कंटिन्यूसली जो ये वाच किए हैं तो यहाँ पर जो दबाव जो क्रिएट हो रहा है जो यहाँ का प्रशासनिक अधिकारी है जो काम करने के लिए वो कैसा देख रहे हैं आप? नहीं, कोई दबाव नहीं है, वो लोग अपनी जिम्मेदारी से काम कर रहे हैं कि काम जल्दी से जल्दी यहाँ पे रेस्क्यू ऑपरेशन को समाप्त किया जाए ताकि जो 70 से 72 घंटे जो ऊपर हो गए हैं राहुल को बोर वेल में फंसे हुए उनको जल्दी से जल्दी निकाला जा सके, ऐसा तमाम तरह के काम किया जा रहा है जो प्रशासन की हम लोग बहुत तारीफ करेंगे जिस मुस्तैदी के साथ वो काम कर रहे हैं। देखो तो शक्तिशाही गोटे मुझे चित्र देखा चाहिए ये हूँ राहुल साहूर घर बारिपटर दृश्य जो बोरवेल रो जो गात रही गात तले से फसी रही तो से जगह एनडीआरएफ किसी जवान रही कंटिन्यूसली सहित कथा होती खाइबा पहुँचाऊँच ओआरएस दूसरी देखो एनडीआरएफ जवान से जीटा जो छिड़ा होती से मैंने सहित जोजोग कर गोटे अक्सीजेन जो पाइप धरती आ जड़े से रसी जरिया से कैमेरा ये रखिंट अक्सीजेन कंटिन्यूसली पहुँचा जा जो घर रही ये जो घर देखो घर को लगिकर जो नलकूप ये जो बोरवेल गात करा तो दुर्भाग्यवशत से राहुल गात पड़ जाए देखो तो स्थानीय जो ग्रामवासी अच्छा से मैंने से ऊपर कंटिन्यूसली वाच कर जेहेतु से राहुल गोटे कही पार ना ठीक से शुणी पार ना छोटिया छुआटे समस्त गेला था समस्ते सहित कथबार्ता सहित होते सहित मजा मजलिस करते सबुदिन देखा साक्षात होता गाँ दाण्डे बुलाबूली करते तो जो युवक जो स्थानीय गाँव रो पिला रही से भी अन बस आउ कि समय भितर जो राहुल गाँव रो युवक रही से किसी समय भितर से बाहर ताकू देखिए आँ से गाँव में से हस खुशी मजार से दिन पलैस तो ये किसी चित्र रही तो ये सब रही सर आग चीज़ बताइए कि यहाँ पर रेस्क्यू का काम कैसे चल रहा है। सर यहाँ पे अच्छे से चल रहा है क्योंकि हम लोग को भी मतलब सुबह इन्फॉर्म हुआ कि यहाँ पे ऐसे ऐसे हो गया है तो आपको तुरंत निकलना है, तो हम लोग ये बालको टीम से हैं और हम लोग का मतलब कंपनी है टीम लाइबिगर एंड फेंटा से मुंबई से है और जहाँ पर भी रेस्क्यू का मतलब ये मिलता है हम लोग को अभी बालको में डिप्लॉय हैं तो वहाँ पे जहाँ पे भी मिलता है हम लोग तुरंत आते हैं, हम लोग को रेस्क्यू वैन है और आके सब लगा यहाँ पे आते समय देखा कि अंदर में जो ड्रिल कर रहे थे वहाँ पे धुआं भी बहुत ज़्यादा हो रहा था तो हम लोग को पास इक्विपमेंट था वो वेंटिलेटर गोटे जिन आ गए जिन कह चाहिए एठार प्लान तीन टी चल ए बी सी प्लान ए
जो रही है से ऊपर पटु जो ऑक्सीजन और जो बचाव जो उद्यम करा प्लान बी एबे वर्तमान जो बड़ गात करी जो करा प्लान बी वर्तमान चली प्लान सी जो करा गोटे गुजरात जो रोबोटिक इंजीनियर रोबोट जो नहीं आसते से प्लान सीटा फेल मारा से दुई तीन थर चेषा करते कि सक्सेस हो पार ना एमती किसी मोटामोटी दृश्य जो रही फिरहिट ग्राम जो छत्तीसगढ़ जो राहुल साहू जो फसी रही दस एगार वर्ष जो छुआ तो एमती किसी रही है शक्ति साई निश्चित रूपे समस्त प्रार्थना रही राहुल सकुशल भाव एवं सुरक्षित भाव से रेस्क्यू करा जाओ शीघ्र शीघ्र धन्यवाद रविनारायण फरीद गाँ छत्तीसगढ़ जोठी कि गत 72 घंटार अधिक समय धरी 11 वर्ष बालक राहुल को बोरवेल गाता भितर बाहर करने सब प्रकार उद्यम चली जो कथा जिलापाल सूचना दूसरे जे आउ पखापाखि अढ़ाई फुट रु तीन फुट दूरता रही रेस्क्यू टीम जो सुडंग करी वर्तमान जाउछंती पारालाली जो सुडंग करा जाइछि बड़ गात खोला जाए राहुल रो से बोरवेल गात सहित गोटे सुडंग करी जॉइंट करा जिवो एवं सेही बाटे ही राहुल को अणा जिवो जेहेतु टाड़ुआ पथर पड़ी सेतिपाई विलंब होउछि धीरे धीरे काम होउछि किंतु खूब शीघ्र उद्धार करिवो बोली समस्त आशावादी अछंती।